ସ୍କୁଲ ନ ଚୋରି ହେଲା ପିଲାଙ୍କର 45 ବସ୍ତା ଚାଉଲ ଛାତ୍ର ଛାତ୍ରୀଙ୍କର ମଧ୍ୟାହ୍ନ ଭୋଜନ ନେ ଲଗାଲେ ଚୁନ ସନ୍ଦେହ ନେ ପ୍ରଧାନ ଶିକ୍ଷକଙ୍କର ଭୂମିକା ଚୋରିର 5 ଦିନ ପରେ କରିଲେ ଅଭିଯୋଗ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଟେବାପଦର ଗାଁ ଗାଁ ମୁଣ୍ଡ ରାସ୍ତା କଡ଼େ ଅଛେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସବୁବେଳେ ଇନ ଭିଡ଼ ଭାଡ଼ ଲାଗି ରହିଥିସି ଇ ବିଦ୍ୟାଳୟ ନୁ ଛାତ୍ରଛାତ୍ରୀଙ୍କର ମଧ୍ୟାହ୍ନ ଭୋଜନ ଲାଗି ଥିବାର 45 ବସ୍ତା ଚାଉଲ ଚୋରି ହେଇଥିବାର ଅଭିଯୋଗ ହେଇଛେ ଗୋଦାମ ଘର ଝରକା ଭିତରୁ ବନ୍ଦ ଥିବାର ବେଳକେ କବାଟ ଭିଲ ଭଙ୍ଗା ନେ ହେବା ହେଲେ ଗାଏବ ହେଇଯାଇଛେ 45 ବସ୍ତା ଚାଉଲ ଚୋରି ହେବାର 5 ଦିନ ତକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥାନା ନେଇ ଲିଖିତ ଅଭିଯୋଗ ନେଇ କରିଥାଇ ଯେନ୍ଥିଲାଗି ନିଜେ ପ୍ରଧାନ ଶିକ୍ଷକ ଚାଉଲ ଚୋରି ନେ ମିଶିଥିବାର ଅଭିଯୋଗ କରିଛନ୍ ସ୍କୁଲ ପରିଚାଳନା କମିଟି ସିଆଡ଼େ ସ୍କୁଲ ପରିଚାଳନା କମିଟିର ଚାପନୁ ନିଜକେ ବଞ୍ଚାବା ଲାଗି ଗଲା 11 ତାରିଖନେ ସୁବଳୟା ଥାନା ଥି ଲିଖିତ ଅଭିଯୋଗ କରିଛନ୍ ପ୍ରଧାନ ଶିକ୍ଷକ ସନ୍ତୋଷ ସାହୁ ସେ କହି ସାଇଲେ ତାଲା ଫଟୋ ନେଇଯାଉ ବୋଲି ଯେତେବେଳେ ବୋଇଲେ ଆମେ ବୋଲୁ ତାଲା ତ ନାଇଁ ଫଟା ହେଇ କେମିତି ସେଟା ନେଲେ ନାଇଁ ମୁଁ ତାଲାଟେ ପକେଇ ଦେବି ଆଚ୍ଛା ତୁମେ ତାଲାଟେ ଯଦି ପକେଇ ଦେଲ କମିଟିକୁ କ'ଣ କହିବ ନାଇଁ ନାଇଁ କହ କାରଣ ଗାଁରେ କାହାକେ ଜଣେଇଛ ନାଇଁ ନାଇଁ କାହାକେ ନାଇଁ ଜଣେ ତୁମେ କେନ୍ତା ପ୍ରକାର ଏଇ କାମ କଲ ତୋରି ହେନ୍ତା କାମ କଲ ତୁମେ ତୁମେ ସେଥିରେ ଦାୟୀ ବୋଲି ସମସ୍ତେ ସମସ୍ତେ ଆମେ କଥାବାର୍ତ୍ତା କଲୁ ଆମେ ତ 7 ତାରିଖ ଜାଣିଲୁ ଆର 7 ତାରିଖ ଯାଇକିନା କମିଟି ସାଙ୍ଗେ ପରାମର୍ଶ କଲୁ ପରାମର୍ଶ କଲା ପରେ ଆମେ ଏଇଟା ହେଲା ତାପରେ 10 ତାରିଖ ଯାଇକିନା ରିପୋର୍ଟ କରିଛୁ ନାଇଁ ତାଲା ଭାଙ୍ଗିକରି ଚୋରି କରି 60-62 ବସ୍ତା ଖଣ୍ଡେ ଥିଲା ସେ ତ 45 ବସ୍ତା ଯାଇଛେ ଆଉ 12 ବସ୍ତା ଖଣ୍ଡେ ରଖିଦେଇଛେ 45 ବସ୍ତା ଚାଉଲ ସ୍କୁଲ ଭିତରୁ ଚୋରି ହେଇଗଲା ଗୋଦାମ ଘରର ଚାବି ପ୍ରଧାନ ଶିକ୍ଷକଙ୍କର ପାଖେ ଥିସି ଘଟଣାର ଛାନଭିନ କରିକି ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି କରିଛନ୍ ବୁଦ୍ଧିଜୀବୀ ସିଆଡ଼େ ପୋଲିସ ତଦନ୍ତ କରୁଛେ ବୋଲି କହିଛନ୍ ସିଆର୍ସିସି ଆଶ୍ଚର୍ଯ୍ୟ ଲାଗୁଛେ ଯେ ଟେବାପଦର ସ୍କୁଲରେ ଅଭାବନୀୟ ଘଟଣା ଦେଖବାର୍ ଲାଗି ମିଳିଛେ ଯେ ସ୍କୁଲରେ 45 ବସ୍ତା ଚାଉଳ ହଡ଼ପ ହେଇଛେ ଗାଁବାଲାଙ୍କୁ ଅଭିଯୋଗ କରାଗଲା ଗାଁବାଲି ଆସିଲେ ହେଡ଼ମାଷ୍ଟରଙ୍କୁ ଡକା ବି ଗଲା ହେଡ଼ମାଷ୍ଟର ସେନ୍କେ ନାଇଁ ପହଞ୍ଚିଲେ ସଭା କରାହେଲା ଗାଁରେ କିନ୍ତୁ ତାନେ ଯେତେବେଳେ ନାଇଁ ପହଞ୍ଚିଲେ ତାର ଦେଖିଲେ ଯେ ସ୍କୁଲ ଭିତରେ ଏକା ଚାଉଳ ନାଇଁ ନ 45 ବସ୍ତା ଚାଉଳ ବାହାରେ ଝରକା ଦିଆହେଇଛେ ସ୍କୁଲରେ ତାଲା ଦିଆହେଇଛେ ଏବଂ 45 ବସ୍ତା ଚାଉଳ ଚୋରି ହେଇଛି କେମିତି ଚୋରି ହେଲା ଓଭାନ ହେଲା କି ମ୍ୟାଜିକ୍ ହେଲା ସେ ଜାଗାରେ ଏଟା ନିହାତି ମାତ୍ରାରେ ତଦନ୍ତ ସାପେକ୍ଷ ଆଉ ଯିଏ ବି ଦୋଷୀ ହେଉନ୍ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁ ଗତ 7/5/2022 ଆମର ଟେବାପଦର ସ୍କୁଲରେ 45 ବସ୍ତା ଚାଉଳ ଚୋରି ହେଇଛି ଆଉ ତାପରେ ଚାଉଳ ଚୋରି ହେଲା ପରେ ପ୍ରଧାନ ଶିକ୍ଷକ ଏଫ୍ଆଇଆର୍ ବି କରିଛନ୍ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନରେ ସେଟା ଅଛେ ଚୋରି ହେବାର ଦିନ କାହିଁ ଯେ ଥାନା ନେଇ ଏତଲା ନେଇଥିଲେ ପ୍ରଧାନ ଶିକ୍ଷକ ଗାଁକେ ବିଦ୍ୟାଳୟ ଲାଗିଥିବାର ବେଳକେ ଚୋରି ହେଲା ବେଳକେ ଗାଁ ଲୋକେ କେନ୍ତା ଜାଣି ନେଇପାରିଲେ ସୁବର୍ଣ୍ଣପୁର ଭିଡିଓ ଜର୍ନାଲିଷ୍ଟ ନିରଞ୍ଜନ ଭୋଇକର ସାଙ୍ଗେ ସତ୍ୟବ୍ରତା ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।